ଆଇ ସାଙ୍ଗମାନେ ଦେଖ ଆଜି କ'ଣ ଖାଇବା ହେଇଛି। ବର୍ତ୍ତମାନ ସାଇ ହୋଟେଲରୁ ଆଇଛି ସାଧା ବିରିୟାନୀ। ବିରିୟାନୀଟା କିନ୍ତୁ ବଢ଼ିଆ ହେଇଛି। ପୁଣି ଡବା ଫୋଳ ଏଇଟା ଦେଇଛି ଭଜା ଆଉ ଚିପ୍ସ 80 ଟଙ୍କା, କିନ୍ତୁ ବଢ଼ିଆ ଟେଷ୍ଟ, ବଢ଼ିଆ କାଜୁ ଫାଜୁ ବଢ଼ିଆରେ ପନିର ଫନିର ପଡ଼ିକି ଚିପ୍ସ ଦେଇଛି, ପାମ୍ପଡ଼ ବି ଦେଇଛି, ତା ସାଙ୍ଗେ ଆମର ସୋୟାବିନ କଷା ବି ଦେଇଛି। ଆଉ ଏଇଟା ଦେଇଛି ଦହି ପାଣି ଦୁଇଟା। 80 ଟଙ୍କାରେ କ'ଣ ଖରାପ ହେଇଛି? ମୋ ଜାଣିବାରେ 80 ଟଙ୍କାରେ ବହୁତ ବଢ଼ିଆ ହେଇଛି। ଆଉ ତ କେଉଁ ଜାଗାରେ ଦେବେ ନାହିଁ ନା। ଦୁଇଟା ଦହି ଦେଇ ହେଇଗଲା ପୁରା। ଖାଇକି ଟେଷ୍ଟ କରି କେମିତି ଲାଗୁଛି ଦେଇଛି ପନିର, ବଢ଼ିଆ ବଢ଼ିଆ ପନିର, କାଜୁ ଫାଜୁ ପଡ଼ିକି ହେଇଛି। ବଢ଼ିଆ ହେଇଛି, ବଢ଼ିଆ ଲାଗିଛି।